ହାଏ ଫ୍ରେଣ୍ଡସ୍, ABC ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ଦଶମର ବ୍ୟାକରଣ ବିଭାଗ ବାକ୍ୟ ବିଚାର। ତ ଆମେ ବାକ୍ୟ ବିଚାର କ୍ଲାସ୍ କରିସାରିଛେ। ଆଜି ଦେଖିବା MCQ, ପରୀକ୍ଷାରେ ଆସିଲା ଭଳି କିଛି ପ୍ରଶ୍ନ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଭିଡ଼ିଓ ପାଇଁ। ତ ଆମର ବାକ୍ୟ ବିଚାର ରହିଛି, କିଛିଟି MCQ question ରହିଛି ପ୍ରଥମ ବାକ୍ୟ ବିଚାର ବିଭାଗ 1ର। ତ କହି ଜାଣିଲେ କ'ଣ ସୁନ୍ଦର ହୁଏ? ପ୍ରଥମ ପ୍ରଶ୍ନ 1 ନମ୍ବରଟି ଦେଖନ୍ତୁ। କହି ଜାଣିଲେ କ'ଣ ସୁନ୍ଦର ହୁଏ? ତ ଅପସନ୍ କ'ଣ ଆସିବ? କରିଦେଇଛି ମଥା, କଥା, ମୁଖ, ନେତ୍ର। ତ କହି ଜାଣିଲେ କ'ଣ ସୁନ୍ଦର ହୁଏ ନା, କହି ଜାଣିଲେ ଆପଣଙ୍କର କଥା ସୁନ୍ଦର ହୁଏ। ତ ଅପସନ୍ ଖ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଠି କ'ଣ ଜାଣିଲେ? ଏହା କ'ଣ ଅଟେ? ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରୁଛେ, ଭାବାର୍ଥ ପ୍ରକାଶ କରୁଛି। ତେଣୁକରି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଉକ୍ତି। ତ ଏଦି ଅପସନ୍ କେଉଁଠି ହେବ ନା, ଏଥର ଅପସନ୍ ହେବ ଆପଣଙ୍କର ସମ୍ପୂର୍ଣ୍ଣ ବକ୍ତବ୍ୟ। କାରଣ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ। ଏଥିରେ ଭାବାର୍ଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। ତ ଆମେ ଯିବା ପ୍ରଶ୍ନ 3କୁ। ପ୍ରଶ୍ନ 3 ରହିଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କିଏ କହିପାରିବ? ଶବ୍ଦ, ପଦ, ଧ୍ୱନି, କ'ଣ ହେବ? ବାକ୍ୟ। ଏକଦମ ରାଇଟ୍ ଆନ୍ସର୍, ବାକ୍ୟ ହେବ ଆପଣଙ୍କର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଆମେ ପଢ଼ିଥିଲେ ତାର ଉପାଦାନ ଗୁଡ଼ିକ। ସାର୍ଥକ ବାକ୍ୟର ପ୍ରଥମେ ପଢ଼ିଥିଲେ କ'ଣ? ଯୋଗ୍ୟତା, ଆକାଂକ୍ଷା, ଆସତି। ତ ଏଇ ତିନୋଟି। କିନ୍ତୁ ବେଳେବେଳେ ପିଲା କ'ଣ କରନ୍ତି, 5ଟି ଖଣ୍ଡ ବାକ୍ୟ ବାକ୍ୟାଂଶକୁ ନେଇଯାଆନ୍ତି, ସେଗୁଡ଼ିକ ହେବ ନାହିଁ। କେବଳ ହେବ କ'ଣ? ସାର୍ଥକ ବାକ୍ୟର ମାତ୍ର 3ଟି ଲକ୍ଷଣ ଥାଏ, ଯେଉଁଟାକି ହେଉଛି କ'ଣ ନା ଯୋଗ୍ୟତା, ଆସତି, ଆକାଂକ୍ଷା। ପରବର୍ତ୍ତୀ ଯିବା। ତ ଏଥିର ଆପଣଙ୍କୁ ଜାଣିଲେ 4 ନମ୍ବରର ହେବ ଉତ୍ତର ଗ। ତାପରେ 5 ନମ୍ବର ପ୍ରଶ୍ନ ଯିବା। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କୁହାଯାଏ ପାରସ୍ପରିକ ସମ୍ବନ୍ଧକୁ? ବାକ୍ୟରେ ଥିବା ଏଟାକୁ କ'ଣ କୁହାଯାଏ? ମନେ ପକାଅ, ପୂର୍ବ କ୍ଲାସ୍ରେ ଆମେ କରିଥିଲେ। ବାକ୍ୟରେ ବ୍ୟବହାର କରାଯାଉ ଯେଉଁ ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧ ଥିବ। ପାରସ୍ପରିକ ସମ୍ବନ୍ଧ ଅର୍ଥ ଯେମିତି ତାର ଗୋଟେ ୟା ସହିତ ତାର ଗୋଟେ ରିଲେସନସିପ୍ ଥିବ, ଆମେ କ'ଣ କହିବା? ଯୋଗ୍ୟତା କହିବା। କ'ଣ କହିବା? ଯୋଗ୍ୟତା କହିବା। କାରଣ ଏମିତି ଛେଳିଟି ଆକାଶରେ ଉଡ଼ୁଛି, ଛେଳି କ'ଣ ଆକାଶରେ ଉଡ଼ିପାରେ? ତାର ଯୋଗ୍ୟତା ନାହିଁ। ତେଣୁକରି ଏଇଟା ଛେଳି ସହିତ ତାର ପାରସ୍ପରିକ ସମ୍ବନ୍ଧ ବିଶେଷ ନାହିଁ। ତେଣୁକରି ଏଠି ହେଇଯିବ କ'ଣ? ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କୁହାଯାଏ। ତାପରେ ଆସିବ, ଛେଳିଟି ଭଲ ଗୀତ ବୋଲୁଛି, ଛେଳି କ'ଣ ଗୀତ ଗାଇପାରେ? ଏଠାରେ ବାକ୍ୟର କେଉଁ ଅଂଶ ଉପାଦାନର ଅଭାବ ରହିଛି? କେଉଁ ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ନିଶ୍ଚିତ ଭାବରେ ଯୋଗ୍ୟତାର ଅଭାବ ରହିଛି। ଘ ଉତ୍ତର ହେବ। ପରବର୍ତ୍ତୀ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟ ଦେଇଥିବ, ସେ ବୁଝା ପଡ଼ୁନଥିବ, ବାକ୍ୟର କିଛି ଅଂଶ ଦେଇଥିବ, ତାପରେ ଆଉ କିଛି ବାକ୍ୟ ତାକୁ ଆମେ ଅପେକ୍ଷା କରୁଥିଲେ, ଆମେ କ'ଣ କହିବା? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ଆମେ କ'ଣ କହିବା? ଏହାର ସଠିକ୍ ଉତ୍ତର ହେବ, ମନେ ପକାଅ ପୂର୍ବ ଧାରା ଆମେ କରୁଥିଲେ, ସଠିକ୍ ଉତ୍ତର ହେବ କ, ଆକାଂକ୍ଷା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରି ରଖିବାକୁ କ'ଣ କୁହାଯାଏ? ଆସତି, ଆକାଂକ୍ଷା, ଯୋଗ୍ୟତା, ପଦବିନ୍ୟାସ। ତ ଆମେ ଜାଣିଲେ ଆକାଂକ୍ଷା ହେବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନ ଭାବ ହୋଇଛି? ପଦବିନ୍ୟାସ, ଆକାଂକ୍ଷା, ଆସତି, ଯୋଗ୍ୟତା। ମଦନ ସହିତ ଡ୍ୟାସ୍, କିଛି ରହିଗଲା। ମଦନ ସହିତ କ'ଣ ବାକ୍ୟଟି ବୁଝା ପଡ଼ୁନି। ତ ଏଠି କ'ଣ ହେବ ନା ଏଠି ହେବ ଆକାଂକ୍ଷା। ଆକାଂକ୍ଷା ଉପାଦାନର ଅଭାବ ରହିଛି, ଗ ଅପସନ୍। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନ ଅଭାବ ରହିଛି? ନା ଆମର ଯେଉଁ ରହିଛି ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନ ନା ଆସତି। କ'ଣ ରହିଛି? ଆସତି। ଆସତି ଉପାଦାନର ଅଭାବ ରହିଛି। ତା ଅର୍ଥ ହେଉଛି କେଉଁ ପଦ ପରେ କେଉଁ ପଦ ରହିବ ଏଠି ଠିକ୍ ହୋଇ ନାହିଁ। ତ ନିହାତି ଭାବରେ ଉତ୍ତର ହେବ କ'ଣ ନା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ ଆସତି ଉପାଦାନର ଅଭାବ ରହିଛି, ଖ ଉତ୍ତର ହେବ। ତ ଏଇଭଳି ଭାବରେ ପ୍ରଶ୍ନ ସବୁ ଅଛି। ତାପରେ ଆମ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଆମର କ'ଣ? 10 ନମ୍ବର ପ୍ରଶ୍ନ ରହିଛି। ଆମେ ଯିବା 10 ନମ୍ବର ପ୍ରଶ୍ନ ଆଡ଼କୁ, ଯେଉଁଠି ଆପଣଙ୍କୁ ରିକଲ୍ ସବୁବେଳେ କରିବାକୁ ପଡ଼ିବ, କ'ଣ ପଢ଼ା ହେଇଥିଲା, କ'ଣ ଉତ୍ତର ଦେବି ମୁଁ। ତ ବାକ୍ୟରେ ଥିବା ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟର ସୌନ୍ଦର୍ଯ୍ୟକୁ ତ ଆମେ ସାଧାରଣତଃ ଆସତି ବୋଲି କହୁ। ବାକ୍ୟରେ ଥିବା ପଦ ଯୋଜନା ବା ଏଠି ଦେଖନ୍ତୁ ଆପଣଙ୍କର ଆସିବ ପଦବିନ୍ୟାସ ବି ମଧ୍ୟ ବେଳେବେଳେ କୁହାଯାଏ। ଏଇଟା ଆସତି ଦେଇଛି, ତ ଉପଯୁକ୍ତ ଅର୍ଥ କେଉଁଟା ହେବ? ଆସତି ହିଁ ହେବ, କାହିଁକିନା ସୌନ୍ଦର୍ଯ୍ୟଟାକୁ ଆମେ ଆସତି ବୋଲି କହୁ। ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ? ବାକ୍ୟର ଆସତି ଉପାଦାନକୁ ଆମେ ସାଧାରଣତଃ ପଦବିନ୍ୟାସ କହିଥାଉ।